ଖଣ୍ଡଗିରି ଯାତ୍ରାରେ ଚାରୋଟି ପାର୍ଟିର ଜୋରଦାର ଲଢ଼େଇ। ଆଜି ବି ସବୁ ପାର୍ଟିର ରିପିଟ୍ ନାଟକ। ସନାତନ ପେଣ୍ଡାଲ ଘାଟିକିଆ, କହ ଗୌର ଦାସ କାହାର ଦୋଷ, ଧଉଳି ଗଣନାଟ୍ୟ, ଇନ୍ଦିରା ପେଣ୍ଡାଲ ଜାଗମରା, ଗୌରୀ ନାନୀର ନୂଆ ଠିକଣା ଗୌରୀ ଗଣନାଟ୍ୟ, ବାରଭୁଜା ସାଂସ୍କୃତିକ ପରିଷଦ ବରମୁଣ୍ଡା, ରଜନୀ ସଜନୀ ରାତି ପାଇଲା ଶିବାନୀ ଗଣନାଟ୍ୟ, ମହତା ପେଣ୍ଡାଲ ଆଇଗିଣିଆ, ଆମ ଗାଁ ଜଗନ୍ନାଥ ତୁମ ଗାଁ ଅଲ୍ଲା ଯାତ୍ରା ସ୍ୱର୍ଣ୍ଣମହଲ।